ଦେଖନ୍ତୁ ମୋ ଝିଅ ଏଠି ବସିକି କେମିତି ପାଠ ପଢ଼ୁଛି। ଝିଅ ପାଠ ପଢ଼ୁଥାଏ, ମୁଁ ତାକୁ ପଚାରିଲି ଝିଅ ଆଜି କ'ଣ ରୋଷେଇ କରିବା। ଝିଅ କିନ୍ତୁ ମାଡ଼ ଖାଇଛି ବୋଲି କେମିତିଆ ଗୋଟେ ମୁହଁ କଲା, ମୋତେ ରାଗିକି ଚାହୁଁଛି କେମିତି ଦେଖୁନାହାନ୍ତି। ସେ ଯେଉଁଠୁ କିଛି ନ କହିଲା ମୁଁ ତା ପାପାକୁ ଫୋନ୍ କଲି, ତା ପାପା କହିଲେ ମୁଁ ଆଜି ବିରିୟାନୀ ନେଇକି ଯିବି। ମୁଁ କହିଲି ହଉ। ମୁଁ ଭାବିଲି ମୋ ପାଇଁ କ'ଣ କରିବି, ମୁଁ ତ ବିରିୟାନୀ ଖାଇବିନି ଯେହେତୁ କାର୍ତ୍ତିକ ମାସ। ସେଠୁ ଘରେ କିଛିଟା ପୋଟଳ ଥିଲା, ମୁଁ ତାକୁ କ'ଣ କଲି, ପୋଟଳଟାକୁ ଭଲରେ ଭାଜି ଦେଇକି ତରକାରୀ ଟିକେ ଭାବିଲି କରିଦେବି ଆଉ। ତରକାରୀ କରିଦେଇକି ମୁଁ ରୁଟିଟି ଗୋଟେ ସେକି ଦେଇକି ମୁଁ ରୁଟି ତରକାରୀ ଖାଇବି, ସେ ବାପ ଝିଅ ଖାଇବି ବିରିୟାନୀ ଆଉ। ଏଇତ ଭାବିକି ମୁଁ ବସିକି କଲି ଆଉ। ଯାଉଛି ପୋଟଳଟାକୁ ଭଲରେ ଭାଜି ଦେଇକି ରୁଟି ଯୋଡ଼େ ସେକିଦେବି। ପୋଟଳଟାକୁ ଭାଜି ଦେଇକି ମୁଁ ଗଲି ଅଟାଟାକୁ ଚକଡ଼ିବା ପାଇଁ। ପୋଟଳଟାକୁ ଭଲରେ ଢାଙ୍କିଦେଲି, ପୋଟଳ ବସେଇ ଦେଇକି ମୁଁ ଗଲି ଅଟା ଚକଡ଼ିଲି। ଅଟା ଚକଡ଼ୁ କ'ଣ କଲି, ଅଟାଟିକୁ ପୁରା ପାଣିଆ କରିଦେଲି। ତାପରେ ସେଥିରେ ମେଞ୍ଚେ ଅଟା ପକେଇକି ତାକୁ ପୁରା ଭଲ ଭାବରେ ଇଏ କଲି ଆଉ କ'ଣ କରିବି। ତାପରେ ମୁଁ ସେଠୁ ତେଲରେ ପିଆଜ ପକେଇ କଞ୍ଚା ଲଙ୍କା ଟିକେ ପକେଇ ଭଲକି ଭାଜିଦେଲି। ଭାଜି ଦେଇକି ମସଲା ପକେଇକି ମସଲାଟା ଟିକେ ପରଜିଦେଲି। ମସଲାର ମାନେ ସ୍ମେଲ୍ଟା ଯିବା ପାଇଁ ଟିକେ ଭଲକି ପରଜିଦେଲି। ପରଜି ସାରିଲା ପରେ ଏଥିରେ କିଛି ମୁଁ ନେଇଗଲି ଯେଉଁ ଭାଜିକି ରଖିଥିଲି ପୋଟଳ ଆଉ ଆଳୁ ପୋଟଳକୁ ପକେଇ ଦେଇକି ମୁଁ ସେଥିରେ ମସଲାରେ ଟିକେ ଭଲକି କଷିଦେଲି ଆଉ। କଷି ସାରିଲା ପରେ ମୋର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ମୋତେ ଆଜି ପୋଟଳ ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା। ତାପରେ ପୋଟଳ ତରକାରୀ ମୋର ଏଠି ହେଇଗଲା ରେଡ଼ି। ତାପରେ ମୁଁ ଭାବିଲି ଆଉ କ'ଣ ପାଇଁ ବସିବି, ତା ପାପା ତ ଏବେ ନେଇକି ପଳେଇ ଆସିବେ ବିରିୟାନୀ। ଭାବିଲି ଯାଏ ଅଟାଟାକୁ ବେଲି ଦେଇକି ରୁଟି ଯୋଡ଼ାଏ ସେକିଦେବି ଆଉ। ମୁଁ କ'ଣ କଲି, ମୁଁ ଯେତେବେଳେ ଅଟା ବେଲୁଥାଏ ମୋ ଝିଅ କହୁଥାଏ ମାମା ତୁ କେତେ ସୁନ୍ଦର ବେଲୁଛୁ। ମୁଁ ବି ଭାବିଲି ଏମିତି କେହି ପ୍ରାୟ ବେଲି ପାରନ୍ତିନି, ମାନେ ରୁଟିରେ ହାତ ନ ଲଗେଇକି କେହି ଏମିତି ବେଲି ପାରନ୍ତିନି। ତାପରେ ମନେ ଭାବିଲି ଯାଉଛି ରୁଟିଟାକୁ ଏଥର ସେକିଦେବି ଆଉ। ତାପରେ ରୁଟି ସେକୁ ଇଏ ପଳେଇ ଆସିଲେ ବିରିୟାନୀ ନେଇକି। ତାପରେ